मैत्र बामापादे फिंगु अछि दुंदुवीर अस्ति हा दुंदुवीर अस्ति मैत्र बहुदिन धरि परिथिला खतरा अस्ति मैत्र ସେଥିପାଇଁ ବାବାମାନେ ଫିଙ୍ଗି ଦେଲ ତାକୁ मैत्र ଆଉ ଏକ ପରୀକ୍ଷା କେଉଁ ପରୀକ୍ଷା मैत्र ପରୀକ୍ଷା ହୋଇଲେ ଉତ୍ତୀର୍ଣ୍ଣ ତେବେ ହୋଇବ ବିଶ୍ୱାସ এই ହେଉଛି ଶବ୍ଦଶାଳା मैत्र এই ହେଉଛି ଶବ୍ଦଶାଳା ତୁ ଏକାଶରେ କରିବେ ଛେଦନ ତାହେଲେ ନିଶ୍ଚୟ ବଧିପାରିବେ ବଳିରାଜ ପ୍ରାଣ ନିଶ୍ଚୟ ରଚନା ଶୁଣିବାର ପଣ ମନରେ